ଆଜି ମୁଁ ଆଉ ମନି ତ ପୁରା ଗଛ ଝାଡ଼ିକି ଲେମ୍ବୁ ଚୁର କରି ନେଇକି ପଳେଇ ଆଇଲେ। ଆଜି ରବିବାର ଥିଲା ବୋଲି ମୋ ମା ମୋତେ ପଇସା ଦେଇକି ପଠାଇ ଦେଇଥିଲା ଚିକେନ ଆନତେ। ଆଉ ମୁଁ ବି ବାହାରି ଯାଇକି ଚାଲି ଯାଇଥିଲି ମାର୍କେଟ। ମୁଁ ବି ଯାଇକି ପହଞ୍ଚି ଯାଇଥିଲି ଚିକେନ ଦୋକାନ। ଆଉ ସେଠୁ ମୁଁ ଚିକେନ ନେଇକି ଆଣିକି ଦେଇ ଦେଇଥିଲି ମୋ ମାଆକୁ ରାନ୍ଧତେ। ଆଉ ସିଏ ବି ବସି ଯାଇଥିଲା ଚିକେନ ରାନ୍ଧତେ। କାଲି କାଳୀ ପୂଜା ହବ ବୋଲି ଆଜି ଆମର ସବୁ କଚାକଚି କରତେ ଏତେ ଡେରି ହେଇଗଲା ଯେ ଆମର ସକାଳେ କେହି କିଛି ଆଉ ଖାଇ ବି ନଥିଲେ। ତ ତେଣୁକରି ଆମର ସବୁ କହିଲେ ଯେ ଆମେ ଏକାଥରେ ଭାତ ଖାଇଦେବା। ଆଉ ତା ଭିତରେ ଆମର ରେଡ଼ି ହେଇଯାଇଥିଲା ଚିକେନ। ଆଉ ମୁଁ ଟିକେ କଷା କାଢ଼ିକି ଖାଇଦେନି, ପୁରା ଟେଷ୍ଟି ହେଇଥିଲା। ଆଉ ତାପରେ ମା ପଠେଇ ଦେଇଥିଲା ମୋତେ ଲେମ୍ବୁ ଆଣତେ, କାହିଁକି ଆମର ଲେମ୍ବୁ ସରିଯାଇଥିଲା। ତାପରେ ମୁଁ ଆଉ ମନି ଯାଇକି ଚାଲି ଯାଇଥିଲି ଆମର ଭାଉଜ ଘରକୁ। ଆଉ ତାଙ୍କ ଗଛରେ ବି ଏତେ ଲେମ୍ବୁ ନଥିଲା, ସେଥିପାଇଁ ଆମେ ମାତ୍ର ଦୁଇଟା ଲେମ୍ବୁ ବିଛେଇଲେ। ଆଉ ଦୁଇଟା ଲେମ୍ବୁକୁ ଧରିକି ମୁଁ ଘରକୁ ପଳେଇ ଆଇଲି। ତାପରେ ମୁଁ ଆସିକି କରିଦେଇଥିଲି କାକୁଡ଼ି, ବିଲାତି, ପିଆଜର ଗୋଟେ ସାଲାଡ଼। ଆଉ ସେଥିରେ ଟିକେ ଲେମ୍ବୁ ବି ଚିପୁଡ଼ି ଦେଇଥିଲି। ତାପରେ ମୁଁ ବି ଖାଇତେ ବସି ଯାଇଥିଲି। ଆମ ଘରେ ତ ଆଜି ଚିକେନ ହେଇଛି। ଆପଣଙ୍କ ଘରେ ମଟନ୍ ନା ଚିକେନ ହେଇଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।